ଭଗବାନ ଯାହା କରନ୍ତି, ପ୍ରାଣୀର ମଙ୍ଗଳ ପାଇଁ କରନ୍ତି। ଏଇଟା ଆମ ସମସ୍ତେ ଜାଣିଛନ୍ତି। ଭଗବାନ ମୋତେ ମଣିଷ ଜନ୍ମଟେ ଦେଇଛନ୍ତି। ଆଉ ଆମେ ବି ଜାଣିଛନ୍ତି କ'ଣ ସାତଟା କାଳେ ଜନ୍ମ ଥାଏ। ଏଇଟା ବୋଧେ ମୋତେ ଲାଗୁଛି ମୋର ପ୍ରଥମ ଜନ୍ମ। ମୁଁ ଜାଣିବାରେ ଏଇଟା ମୋର ପ୍ରଥମ ଜନ୍ମ। ତେଣିକି ଆଉ କ'ଣ ହେଇଥିବ ମୁଁ ଜାଣିନି। ଯଦି ପ୍ରଥମ ଜନ୍ମ, ଏ ଜନ୍ମରେ ତ ମୋତେ ଗରିବ କରିଛନ୍ତି, ମୁଁ ତ ଗରିବ ହେଇକି ଜନ୍ମ ହେଇଛି, ମୁଁ କାହିଁକି ଚେଷ୍ଟା କରିବି ବଡ଼ଲୋକ ହେବା ପାଇଁ? ମୋର ବଡ଼ଲୋକ ହେବାକୁ ଇଚ୍ଛା ନାହିଁ। ମୋର ପରିଶ୍ରମ କରିବାକୁ ଇଚ୍ଛା ନାହିଁ। ମୋ ଘର ଲୋକ କାହିଁ ମୋ ପଛରେ ପଡ଼ିଛନ୍ତି, ତୁ ପରିଶ୍ରମ କର, ଟିକେ ଚେଷ୍ଟା କର, କେଉଁଠି ଦୁଇ ପଇସା ଟିକେ ଭଲ ରୋଜଗାର ହେବ, ତୁ ଶାନ୍ତିରେ ରହିବୁ। ଆରେ, ମୁଁ ବା ଶାନ୍ତିରେ ଅଛି, ଶାନ୍ତିରେ ଖାଉଛି, ଶାନ୍ତିରେ ଶୋଉଛି, ମୁଁ ବହୁତ ଭଲରେ ଅଛି। ଆଉ ସେ ଲେଭେଲର ଗରିବ ବି ନାହିଁ ଯେ ମୋତେ ଖାଇବା ପାଇଁ ନାହିଁ କି ଘର ଖଣ୍ଡେ ନାହିଁ। ମୁଣ୍ଡ ଉପରେ ଛାତ ବି ଅଛି, ଶୋଇବା ପାଇଁ ଭଲ ବେଡ଼୍ଟେ ବି ଅଛି, ପିନ୍ଧିବା ପାଇଁ ଭଲ କପଡ଼ା ବି ଅଛି, କିଛି ଅସୁବିଧା ନାହିଁ। ତାହେଲେ ମୁଁ କାହିଁକି ବଡ଼ ଲୋକ ହେବାକୁ ଚେଷ୍ଟା କରିବି? ଆକ୍ଚୁଆଲ୍ ସତ କଥା ହେଉଛି, ମୋ ଘର ଲୋକମାନେ ସହିପାରୁନାହାନ୍ତି। ସେମାନେ ଜଳି ଯାଉଛନ୍ତି ମୋ ଶୋଇବା ଖାଇବା ଦେଖିକି। ସେମାନେ ଚାହୁଁଛନ୍ତି ଏ ଯାଇ କେଉଁଠି ବାହାରେ କାମ କରୁ, ଘରୁ ବାହାରିକି ଯାଇ କେଉଁଠି ପରିଶ୍ରମ ଟିକେ କରୁ, ସେମାନେ ସେଇଥିରେ ଖୁସି ହେବେ। ଆରେ, ମୁଁ ଚାହୁଁନି ରେ, ମୁଁ ଚାହୁଁନି କାମ କରିବାକୁ। କାହିଁକି ବୁଝୁନ ସେ କଥା? ଟିକେ ମୋ ଦୁଃଖଟାକୁ ବୁଝରେ।